অল্প অল্প নিয়ে যা দিয়ে আসি। ପିଲାଙ୍କର ଖୁସି ପାଇଁ ଆଜି ଗୋଟେ ରଜରେ ଗୋଟେ ଭୋଜନର ଆୟୋଜନ ହେଇଛି। ଆଉ ଆମର ଭୋଜନ ହେଉଛି ଆମର ରାଇସ୍ ହେଇଛି, ଡାଲି ହେଇଛି, ଆଉ ମାଛ ଘାଣ୍ଟ ହବ। ଏଇ ଡାଲି ହେଇଗଲାଣି, ଏଇଠି ଆମର ମାମୁଁ ଏବେ ବୋଧେ ମାଛ ପାଇଁ ଆଳୁ ଫାଳୁ କଟା ହେଇକି ଧରା ଧରି କରୁଛନ୍ତି। ଏପଟେ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ହାପି ରଜ, ସମସ୍ତଙ୍କୁ ହାପି ରଜ। ଆଜି ହେଉଛି ଲାଷ୍ଟ ରଜ, ଆମେ ତ ଏଯାଏଁ ବାହାରି, ଆମେ ଏପର୍ଯ୍ୟନ୍ତ ମାନେ ରେଡ଼ି ହେଇନୁ, ରାତିରେ ଆଜି ଆକ୍ଚୁଆଲି ରେଡ଼ି ହଉ, କାହିଁକିନା ଆଜି ପୁରା ଖାଇବା ପିଇବା ଭୋଜି ପୁରା ହେଇଛି। ଆପଣମାନଙ୍କୁ ପୁରା ଦେଖେଇବି ମୁଁ ଆଜି ଲାଷ୍ଟ ରଜରେ ଆମର କେମିତି ଭୋଜି ହୁଏ। ମାନେ ସବୁ ବର୍ଷ ଆମର ଆଜ୍ଞା ହୁଏ, ବହୁତ ବଢ଼ିଆ ସେ ସେଲିବ୍ରେସନ, ଲାଷ୍ଟ ଦିନ ଭୋଜି ହୁଏ। ତ କେମିତି କ'ଣ ସମସ୍ତେ ସେଲିବ୍ରେସନ କଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଏବେ ଚାଲନ୍ତୁ ଆମେ ଆପଣମାନଙ୍କୁ ଦେଖେଇବୁ ଭୋଜି ପାଇଁ କ'ଣ ସବୁ କେମିତି ପ୍ରିପାରେସନ ଚାଲିଛି, କ'ଣ କ'ଣ ସବୁ ଆଜି ଆଇଟମ୍ ହେଉଛି ଖାଇବା ପାଇଁ। ତ ଚାଲନ୍ତୁ ଏବେ ଦେଖିବା ନା କ'ଣ। ଆଖି ପଡ଼ିବନି ବୋଲି ଗୋଟେ ବଢ଼ିଆ ଟ୍ରିକ୍ଟେ ବଡ଼ ପନିକିରେ ପିଆଜ ଗୋଟେ ଲଗେଇ, ଏପଟେ ଆଳୁ କଟା ହେଉଛି, ତାକୁ ଭଲକି ଧୁଅ ଗେ, ଏଇଠି ଆମର ଆଜି ଭୋଜି ପାଇଁ ମାଛ ଘାଣ୍ଟ ପାଇଁ ଏଇଠି ମାଛ ଧୁଆ ହେଉଛି। କେତେ ମାଛ ଆସିଛି ଆଜିର ନା? 50 କେଜି ମାଛ ଆସିଛି ଆମର, ମାଛ ଘାଣ୍ଟ ହବ।
ଆସୁନି ବାପା, କଣ ବାପା ରୋଷେଇ କରୁଛନ୍ତି ପଚାରିଲ? ଡାଲି। ଏଇଟା ଡାଲି? ଏଇଠି ଆମର ରଜ ପାଇଁ ଆଜି ଭୋଜି ଚାଲିଛି ପ୍ରସ୍ତୁତି। ଏପଟେ ଡାଲି ବସିଛି। ଆମର ଦାଦା ଅଛନ୍ତି ପୁରା ଏକ୍ସପର୍ଟ ରୋଷେଇରେ। ପୁରା ଥରେ ଯିଏ ଖାଇବ ମାନେ ସବୁବେଳେ କହିବ ଯେ ମୁଁ ସେଇ ରୋଷେଇ ହିଁ ଖାଇବି। ଏତେ ଟେଷ୍ଟି ରୋଷେଇ ବନାନ୍ତି। ବାପାଙ୍କୁ ପଚାରିଲ କଣ କଣ ହବ ଆଉ ଆଜି? ପଚାରୁନ ବାପାଙ୍କୁ। ପିଲାଙ୍କର ଖୁସି ପାଇଁ ଆଜି ଗୋଟା ରଜରେ ଗୋଟା ଭୋଜନର ଆୟୋଜନ ହେଇଛି। ଆଉ ଆମର ଭୋଜନ ହେଉଛି, ଆମର ରାଇସ୍ ହେଇଛି, ଡାଲି ହେଇଛି, ଆଉ ମାଛ ଘାଣ୍ଟ ହବ। ଏଇଠି ଡାଲି ହେଇଗଲାଣି। ଏଇଠି ଆମର ମାମୁଁ ଏବେ ବୋଧେ ମାଛ ପାଇଁ ଆଳୁ ଫାଳୁ କଟା ହେଇକି ଧରା ଧରି କରୁଛନ୍ତି। ଏପଟେ ସେପଟୁ ଯିବା। ତ ଆପଣମାନେ ଦେଖୁଥିଲେ ଆମର ରଜ ପାଇଁ ଆଜି ହେଉଛି ଲାଷ୍ଟ ରଜ। ପୁରା ଜୋରସୋରରେ ଭୋଜି ଚାଲିଛି, ଖାଇବା ପିଇବା ଆୟୋଜନ। ତ ଆଜି ଲାଷ୍ଟ ରଜରେ ଆପଣମାନଙ୍କର ରଜ କେମିତି କ'ଣ ସେଲିବ୍ରେସନ୍ ହେଉଛି, ଭୋଜି ହେଉଛି ନା ନାହିଁ, ନିହାତି ମୋତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରି ଜଣାନ୍ତୁ।